ଏଇ ହେଉଛି ବିକାଶ। କେଖଣ୍ଡ ବାଉଁଶ ଆଉ ତା ଉପରେ ଟଣା ହୋଇଛି ଜରିପାଲ, ଏହାରି ତଳେ କଟୁଛି ଜୀବନ। ବିକାଶର ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଚାଉଳଗିରି ଗାଁରେ। ଏଠାରେ 30ରୁ ଅଧିକ ଖଡ଼ିଆ ଆଦିବାସୀ ବସବାସ କରନ୍ତି, ମାତ୍ର ଏମାନଙ୍କ ପାଖରେ ବିକାଶ ଅପହଞ୍ଚ। ଆଦିବାସୀଙ୍କ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏମାନଙ୍କ ପାଖରେ ସବୁ ଅପହଞ୍ଚ। ନା ମିଳୁଛି ଆବାସ, ନା ମିଳୁଛି ଭତ୍ତା। ସାର୍, ଆମର ଜିପିର ସବୁଠୁ ଗରିବ ଲୋକ ହେଉଛି ଏମାନେ। ତାପରେ ଖଡ଼ିଆ ସମ୍ପ୍ରଦାୟ ପାଇଁ ଯୋଜନା ଗଭର୍ଣ୍ଣମେଣ୍ଟ ବହୁତ ଯୋଜନା କରୁଛି, କିନ୍ତୁ ଏମାନେ ପାଇପାରୁନାହାନ୍ତି। ତାର ବାତ୍ୟା ପରେ ସମ୍ପୂର୍ଣ୍ଣ ଘର ଗୁଡ଼ା ନଥିଲା, ତାପରେ କିଛି 3-4 ଜଣ ଘର ପାଇଛନ୍ତି, ଆଉ ବାକି ଲୋକ ଗୁଡ଼ା ପାଇନାହାନ୍ତି ଘର। ବ୍ଲକ ଯିଆ ହେଇଥିଲା ଯେ ଦେବେ ଦେବେ କହି ଦିଅନି, ଏବେ ବି ଆସେନି ଘର। ଆସେନି କି? ରହୁଛ କେମିତି ତାହେଲେ ଘରେ? ନକର ଘରେ ରହୁଛି। ସୂର୍ଯ୍ୟ ଉଇଲେ ପଡ଼ୁଛି ଖରା, ବର୍ଷା ହେଲେ ଝରୁଛି ପାଣି, ଏଭଳି ଦୟନୀୟ ଅବସ୍ଥାରେ ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏମାନେ। ଖାଇବା ଏଇଠି, ରୋଷେଇ ବି ଏଇଠି। ଘରଟିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ମୁଁ ନିରାମ ସିଂ। ଘର ପାଇଛ? ନା ପାଇନି। କାହାକୁ ଯାଇଥିଲ? କାହା ପାଖକୁ? ପଞ୍ଚାୟତ ଅଫିସ ଯାଇଥିଲେ ଲିଷ୍ଟ ଦେଖିବା ପାଇଁ, ଲିଷ୍ଟ ଆସିନି କହିଲେ। ରହୁଛ କେମିତି? ରହୁଛୁ ଗୋଟେ ଘରେ 4-5 ଜଣ ରହୁଛେ, ପାଣି ପଡ଼ୁଛି, ତେରପଲ ଚଙ୍କେଇଛେ। ବ୍ଲକ ପାଖକୁ ଯାଇ ହେଇଥିଲା, ଘର ନ ଦେନେ କିସ କରବା, କହିବେ ଦେବା ବୋଲି କରି, ନାଇଁ ଦେନେ କିସ କରବା, ସେଇ କଷ୍ଟ ରହା ହେଉଛି। ଆସବେ କହିବେ ଭୋଟ ଦିଅ, ଭୋଟ ଦିଅ, ଘର ତ ମିଳିବ ଆଉ କିସ। କେମିତି ରହୁଛ ବର୍ଷା ଦିନ? ସେଇ ବର୍ଷା ଦିନ ଏଇରକମ ପାର କଷ୍ଟ ରହା ହେଉଛି, ଛୁଆ ପିଲା ଧରିକରି ଛେଳି। କାହା ପାଇଁ ମାଳମାଳ ଯୋଜନା? ଉପାନ୍ତର ଏହି ସ୍ଥିତି ଯୋଜନାର କ୍ରିୟାନ୍ୱୟନ ଉପରେ ଉଠାଇଛି ପ୍ରଶ୍ନ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।